नमस्कार। ଆଜି ଆମେ ଏକ ଏମିତି କାହାଣୀ ଭିତରକୁ ଯିବା ଯାହା ବାସ୍ତବିକ ପ୍ରେରଣା ଦିଏ। ହଁ, ଗୋଟେ ଅଲଗା ପ୍ରକାରର କାହାଣୀ। ଆମେ କଥା ହେବା ଗଞ୍ଜାମ ଜିଲ୍ଲା ଚନ୍ଦନପୁର ଗାଁର ଗଣେଶ ମହାପାତ୍ରଙ୍କ ବିଷୟରେ। ଭାବନ୍ତୁ, କେତେ ଅସୁବିଧା ଭିତରେ ରହିବି ଜଣେ କେମିତି ବଡ଼ ସ୍ୱପ୍ନ ଦେଖିପାରେ। ଆଉ କେବଳ ଦେଖିନି, ତାକୁ ପୁରା ବି କରିଛି। ଏଇଟା ହିଁ ଖାସ୍ କଥା। ହଁ, ତାଙ୍କ ପରିବାର କଥା ଯଦି ଦେଖିବା, ଆର୍ଥିକ ଅବସ୍ଥା ମାନେ ସେତେ ଭଲ ନଥିଲା। ବାପା ଚାଷୀ ଥିଲେ ଆଉ ମୂଲ ବି ଲାଗୁଥିଲେ। ହୁଁ, ଦିନ ମଜୁରିଆ। ତ ଏମିତି ଗୋଟେ ପରିସ୍ଥିତିରେ ପୁଅ ଇଞ୍ଜିନିୟର ହେବ ବୋଲି ଭାବିବା ସେଇଟା ବହୁତ ବଡ଼ କଥା। ବିଲକୁଲ। ଆଉ ଏଠି ମୁଖ୍ୟ ଆହ୍ୱାନଟା ଥିଲା ମାନେ ଗୋଟେ ପଟେ ଚାଷ କାମ, ପରିବାର ଚଳିବାର ଚିନ୍ତା। ଆଉ ଅନ୍ୟପଟେ ନିଜର ସ୍ୱପ୍ନ, ଇଞ୍ଜିନିୟରିଂ ପଢ଼ିବା। ହଁ, ଏଇ ଦିଟା ଭିତରେ ବ୍ୟାଲେନ୍ସ କରିବା, ସେଇଟା ଥିଲା ଅସଲ ସଂଘର୍ଷ। ଆଉ ତାଙ୍କ ଦିନ କେମିତି କଟୁଥିଲା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସକାଳ ଚାଷ କାମରେ ବାବାଙ୍କୁ ସାହାଯ୍ୟ କରିବା, ହୁଁ। ତାପରେ ପୁଣି ପ୍ରତିଦିନ 5 କିଲୋମିଟର ଚାଲି ଚାଲି ସ୍କୁଲ। 5 କିଲୋମିଟର ଚାଲିକି, ହଁ। ଆଉ ଫେରିଲା ପରେ ସନ୍ଧ୍ୟାରେ ପୁଣି ପାଠ ପଢ଼ା। ମନ ଭିତରେ କିନ୍ତୁ ଗୋଟେ ଜିଦ୍ ଥିଲା, ପୁରା ପକ୍କା, ମୁଁ ଇଞ୍ଜିନିୟର ହେବି। ଏହି ଯୋଉ ଦୃଢ଼ ଇଚ୍ଛା ଆଉ ପରିଶ୍ରମ, ନା, ଏଇଟା ହିଁ ତାଙ୍କୁ ବାଟ ଦେଖେଇଲା। ଖାଲି ସ୍ୱପ୍ନ ଦେଖିଲେ ତ ହୁଏନି, ନା ନା। ସେଥିପାଇଁ ଲାଗିବାକୁ ପଡ଼େ। ଆଉ ସେହି ପରିଶ୍ରମ ଯୋଗୁଁ ହିଁ ସେ ଗୋଟେ ଆଇଟି ଇନଷ୍ଟିଚ୍ୟୁଟରେ ସିଟ୍ ପାଇଲେ। ସେଇଟା ବି ବଡ଼ କଥା। ଆଉ ଗୋଟେ କଥା ଶୁଣି ମୋତେ ଭାରି ଭଲ ଲାଗିଲା। ସେ ପାଠପଢ଼ା ଖର୍ଚ୍ଚ ପାଇଁ କାହା ଉପରେ ପୁରା ନିର୍ଭର କରୁନଥିଲେ। ଆଚ୍ଛା। ହଁ, ନିଜେ ଚାଷ କାମ ତ କରୁଥିଲେ, ତା ସାଙ୍ଗକୁ ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲେ। ନିଜ ଖର୍ଚ୍ଚ ନିଜେ ଉଠଉଥିଲେ। ଦେଖନ୍ତୁ, ଏଇଟା ହେଉଛି ଆତ୍ମନିର୍ଭରଶୀଳତା ଆଉ ନିଜର ଲକ୍ଷ୍ୟ ପାଇଁ କେତେ ନିଷ୍ଠା। ଏଇ ମନୋଭାବ ବି ତାଙ୍କୁ ସଫଳ କଲା। ଏତେ ସଂଘର୍ଷ ପରେ ଫଳ ବି ମିଳିଲା। 2021ରେ ଗୋଟେ ବୋଲ କମ୍ପାନୀରେ ଚାକିରି ପାଇଲେ। ହୁଁ, ସ୍ୱପ୍ନ ସତ ହେଲା। ହଁ, କିନ୍ତୁ କାହାଣୀ ଏତିକିରେ ସରିନି ନା? ନା, ବିଲକୁଲ ନୁହେଁ। ବରଂ ଏହା ପରର କଥାଟା ଆହୁରି ବେଶୀ ପ୍ରଭାବିତ କରେ। ସେ ନିଜେ ତ ଗୋଟେ ଜାଗାରେ ପହଞ୍ଚିଗଲେ, ହୁଁ। କିନ୍ତୁ ସେ ନିଜ ଚେରକୁ ଭୁଲିଲେ ନାହିଁ, ନିଜ ଗାଁକୁ, ନିଜ ଲୋକଙ୍କୁ। ସେ ଜାଣିଥିଲେ ବୋଧେ ତାଙ୍କ ଭଳି ଆହୁରି କେତେ ପିଲା ସେଠି ଥିବେ ଯେଉଁମାନଙ୍କୁ ଟିକେ ସାହାଯ୍ୟ ଦରକାର। ଠିକ୍। ସେଥିପାଇଁ ଏବେ ସେ ନିଜ ଗାଁ ଚନ୍ଦନପୁରରେ ଗୋଟେ ମାଗଣା ଟ୍ୟୁସନ୍ ସେଣ୍ଟର ଚଳାଉଛନ୍ତି। ନିଜ ଚାକିରି ସମ୍ଭାଳିକି। ହଁ, ନିଜ ଚାକିରି ସାଙ୍ଗେ ସାଙ୍ଗେ ସମୟ ବାହାର କରି ସେ ଗାଁ ପିଲାଙ୍କୁ ପଢ଼ଉଛନ୍ତି, ବିଶେଷ କରି ଗରିବ ପିଲାମାନଙ୍କୁ। ବା, ଏଇଟା ଦେଖଉଛି କି ତାଙ୍କ ସଫଳତା କେବଳ ନିଜ ପାଇଁ ନଥିଲା, ସମାଜ ପାଇଁ ବି କିଛି କରିବାର ଇଚ୍ଛା ଥିଲା। ଏଇଟା ତାଙ୍କର ସାମାଜିକ ଦାୟିତ୍ୱବୋଧ। ଯେଉଁ କଷ୍ଟ ସେ ନିଜେ ପାଇଛନ୍ତି, ସେ ଚାହୁଁଛନ୍ତି ଅନ୍ୟମାନେ ସେଥିରୁ କେମିତି ବଞ୍ଚିବେ। ନିଜ ଅନୁଭୂତିକୁ ସେ ଭଲ କାମରେ ଲଗାଉଛନ୍ତି। ତାହେଲେ ଗଣେଶଙ୍କର ଏଇ ଯୋଉ ଯାତ୍ରା, ଚାଷ ଜମିରୁ ଆରମ୍ଭ କରି କମ୍ପାନୀ ଚାକିରି ଆଉ ପୁଣି ଗାଁ ପିଲାଙ୍କ ପାଖକୁ ଫେରିବା, ଏଥିରୁ ଆମେ ମୁଖ୍ୟତଃ କଣ ଶିଖିବା କଥା? ମୋତେ ଲାଗୁଛି ସବୁଠୁ ବଡ଼ ଶିକ୍ଷା ହେଲା, ଯଦି ମନରେ ଜିଦ୍ ଅଛି ଉଁ, ଆଉ ପରିଶ୍ରମ କରିବାକୁ ପ୍ରସ୍ତୁତ ଅଛନ୍ତି, ହଁ। ଧୈର୍ଯ୍ୟ ବି ଦରକାର। ହଁ, ଧୈର୍ଯ୍ୟ ଆଉ କଠିନ ପରିଶ୍ରମ। ତାହେଲେ ପରିସ୍ଥିତି ଯେତେ ଖରାପ ଥାଉନା କାହିଁକି, ରାସ୍ତା ବାହାରିବ ହିଁ ବାହାରିବ। ଗୋଟେ ଛୋଟ ଗାଁରୁ ବି ଦୁନିଆ ଜିତି ହୁଏ। ଏଇଟା ହେଲା ମୂଳ କଥା। ସତ କଥା। କିନ୍ତୁ ଆଉ ଗୋଟେ ଦିଗ ବି ଅଛି। ଟିକେ ଗଭୀର ଭାବେ ଦେଖିଲେ ଗଣେଶଙ୍କ କାହାଣୀ ତ ଗୋଟେ ଉଦାହରଣ। ହୁଁ। ଏହା ଆମକୁ ଭାବିବାକୁ ବାଧ୍ୟ କରୁଛି ଯେ ଆମ ଗାଁ ଗହଳିରେ ଏମିତି କେତେ ଗଣେଶ ଲୁଚି ରହିଛନ୍ତି, କେତେ ପ୍ରତିଭା ସୁଯୋଗ ଅପେକ୍ଷାରେ ଅଛନ୍ତି। ହଁ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମକୁ ଚିନ୍ତା କରିବା ଦରକାର, କେଉଁ ପ୍ରକାରର ସାହାଯ୍ୟ, କେଉଁ ବ୍ୟବସ୍ଥା ବା ସହଯୋଗ ମିଳିଲେ ଏମିତି ଅନେକ ପିଲାଙ୍କ ସ୍ୱପ୍ନ ବି ସାକାର ହୋଇପାରିବ। କେମିତି ଆମେ ଲୁକ୍କାୟିତ ପ୍ରତିଭାଙ୍କୁ ଖୋଜି ବାହାର କରି ସଠିକ୍ ବାଟ ଦେଖାଇ ପାରିବା, ଏହା ଉପରେ